ଓମ୍ ନମଃ ଶିବାୟ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମୋର ନମସ୍କାର। ମୋର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାଦ୍ରବ ଶୁକ୍ଳ ତୃତୀୟା, ସୁନ୍ଦର ଦିନ, ବାଲି ତୃତୀୟା। ତୃତୀୟା ତିଥିର ଇଷ୍ଟ ଗୌରୀ ହେଲାବେଳେ ଏହି ତିଥିକୁ, ତୃତୀୟା ତିଥିକୁ, ଭାଦ୍ରବ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଗୌରୀ ତୃତୀୟା ମଧ୍ୟ କୁହାଯାଇଥାଏ। ବାଲୁଙ୍କା ତୃତୀୟା, ବାଲି ତୃତୀୟା, ଗୌରୀ ତୃତୀୟା। ଆଉ ଗୋଟେ ସୁନ୍ଦର କଥା, ଶ୍ରୀମନ୍ଦିରରେ ଅନ୍ଧ ହାତୀ ପ୍ରସ୍ତାବ। ଏହି ପୂଜାର ବିଧାନ ଏକ ସୁନ୍ଦର ଭାବରେ ପରିଲିଖିତ ହୋଇଥାଏ। ପ୍ରଥମତଃ, ସର୍ବୋପରି ଆମେ ଦେଖିବା ବାଲି ତୃତୀୟା। ଏହି ତୃତୀୟାଟି ମା ପାର୍ବତୀ ଶଙ୍କର ଭଗବାନଙ୍କୁ ଉପାସନା କରିଥିବାରୁ ଏହା ବାଲି ତୃତୀୟା ନାମରେ ଖ୍ୟାତି ଲାଭ କରିଛି। ଶଙ୍କର ଭଗବାନଙ୍କୁ ପାଇବା ପାଇଁ ପାର୍ବତୀ ତାଙ୍କ ପୂର୍ବ ଜନ୍ମର ଯାହା କର୍ମ ଥିଲା, ସେ କର୍ମରୁ ବିଚ୍ୟୁତି ହଟାଇ ନିଜେ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ଶିବ ଉପାସନା କରିଥିଲେ। କଥା ଅଛି ଯେ ଲୋକାଧିରାଜଙ୍କ କନ୍ୟା ପାର୍ବତୀ ପୂର୍ବରୁ ଥିଲେ ସତୀ। ସତୀଙ୍କ ଦେହାବସାନ ପରେ ହିମାଳୟଙ୍କ କନ୍ୟା ପାର୍ବତୀ ରୂପରେ ଜନ୍ମଗ୍ରହଣ କଲେ। କିନ୍ତୁ ହିମାଳୟ ଏବଂ ମେଘାଳୟ କନ୍ୟାଙ୍କ ପ୍ରସ୍ତାବ ସ୍ଥିର କଲେ ବିଷ୍ଣୁ ଅର୍ପଣ କରିବା ପାଇଁ। କିନ୍ତୁ ପାର୍ବତୀ ତାଙ୍କର ମନ ପ୍ରାଣ ସମ୍ପୂର୍ଣ୍ଣ କିଛି ଶଙ୍କରଙ୍କୁ ସମର୍ପଣ କରିଥିଲେ। ଯେତେବେଳେ ନିଜର କଥାକୁ ପିତାଙ୍କ ଆଗରେ ପ୍ରକାଶ କରିପାରିଲେ ନାହିଁ, କିଛି ସଖୀଙ୍କ ସହିତ ମିଶି ସେ ବିଦାୟ ନେଇଛନ୍ତି। ରାଜ ଯାଉ ଯାଉ ଅନେକ ଦୂର ଅତିକ୍ରମ କରିଯାଇଛନ୍ତି। ଗୋଟିଏ ରାସ୍ତାରେ ଏକ ନଦୀ ପଡ଼ିଛି। କିମ୍ବଦନ୍ତୀ ଅଛି, ସେହି ନଦୀରେ ସ୍ନାନାଦିକ୍ରମ ସରିବା ପରେ ହଠାତ୍ ତାଙ୍କର ମନରେ ଏକ ଧାରଣା ଆସେ, ସେ ନଦୀରୁ କିଛି ବାଲି ଆଣି ଶିବଲିଙ୍ଗ ସ୍ଥାପନ କରି ସେଥିରେ ନାନାଦି ପୁଷ୍ପ ଅର୍ପଣ କରି ଶଙ୍କର ଭଗବାନଙ୍କୁ ପୂଜା କରିବାର ଆରମ୍ଭ କରିଦେଇଥିଲେ। ସେଦିନ ଥିଲା ଭାଦ୍ରବ ଶୁକ୍ଳ ତୃତୀୟା ଏବଂ ଶଙ୍କର ଭଗବାନ ତାଙ୍କ ଉପାସନାରେ ସନ୍ତୁଷ୍ଟ ହୋଇ ତାଙ୍କୁ ବରଲାଭ ବର ପ୍ରଦାନ କରିଥିଲେ ଏବଂ ମା ଗୌରୀ ଭଗବାନ ଶଙ୍କରଙ୍କୁ ପ୍ରାପ୍ତି ମଧ୍ୟ ହୋଇଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ପୁରାଣର କଥା। ଏଥିରେ ଆମେମାନେ ଦର୍ଶନ ପାଇଲେ, କିନ୍ତୁ ପ୍ରତ୍ୟେକ ଘରେ ଘରେ ଆମ ଜନସମାଜରେ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ଏବଂ ବୟସ୍କାର୍ଥ ବିବାହ ପାଇଁ ପ୍ରାପ୍ତ ବୟସ୍କା ଝିଅମାନେ ମଧ୍ୟ ଏହି ଉପବାସ ପାଳନ କରନ୍ତି। ବ୍ରତ ବା ଅତି ନିଷ୍ଠାର ସହିତ ବହୁ କାଷ୍ଠା ଏବଂ ନିର୍ଜଳ ଉପବାସ। ଏହି ଉପବାସରେ ତୃତୀୟା ପୂର୍ବରୁ ରାତ୍ରିରେ କିଛି ଭୋଜନ କରିଥାନ୍ତି, ଯାହାକୁ କୁହାଯାଏ ପାହାନ୍ତିଆ ଖିଆ। ତୃତୀୟା ଦିନ ସମ୍ପୂର୍ଣ୍ଣ ଉପବାସ ରଖୁଥିବାରୁ ତୃତୀୟା ଦିନ ରାତ୍ରିରେ ଭୋଜନ କରନ୍ତି, ତାହାକୁ ପାହାନ୍ତିଆ ଖିଆ କୁହାଯାଏ। ପାହାନ୍ତିଆ ଖିଆ ପରେ ତୃତୀୟା ଦିନ ସକାଳୁ ସ୍ନାନାଦି ସାରି ନଦୀ କିମ୍ବା କୌଣସି ପୁଷ୍କରିଣୀରେ ଜଣ ଜଣ ହୋଇ ସ୍ତ୍ରୀ ଲୋକମାନେ ଏକତ୍ରିତ ହୋଇ ଯାଇଥାନ୍ତି। ସେଠାରେ ତେଲ ହଳଦୀ ଲଗାଇ ସ୍ନାନ କରିସାରିବା ପରେ ସେହି ପୁଷ୍କରିଣୀ ବା ନଦୀରୁ ନିମ୍ନ ଭାଗରୁ କିଛି ବାଲି ଆଣି ସେହି ତୁଠରେ ଶିବଲିଙ୍ଗ ସ୍ଥାପନ କରନ୍ତି। ଶିବଲିଙ୍ଗ ସ୍ଥାପନ କରିସାରିବା ପରେ ନାନାଦି ପ୍ରକାରର ପୁଷ୍ପ ସେଠାରେ ଅର୍ପଣ କରି ମହାପ୍ରଭୁଙ୍କୁ, ସେ ଭଗବାନ ଶଙ୍କରଙ୍କୁ ଉପାସନା କରନ୍ତି। ଉପାସନା କରିସାରିବା ପରେ ଯେତେବେଳେ ଫେରିକି ଆସନ୍ତି, ସେତେବେଳେ ପୁନଃ କିଛି ମୁଠା ବାଲି ସେହି ନଦୀ ବା ପୁଷ୍କରିଣୀରୁ ଧରି ଆଣି ନିଜ ଘରେ ରଖନ୍ତି। ତାକୁ ଶିବଲିଙ୍ଗ ସ୍ଥାପନ କରନ୍ତି ଏବଂ ସନ୍ଧ୍ୟା ସମୟରେ ପୂଜାର୍ଚ୍ଚନା କରି ଭୋଗ ନୈବେଦ୍ୟ ଆଦି ଅର୍ପଣ କରନ୍ତି। କିନ୍ତୁ ଏଠାରେ ଏକ କଥା ଅଛି, ଯେଉଁ ପୂଜାରେ ନୈବେଦ୍ୟ କରିଥାନ୍ତି, ସେହି ପ୍ରସାଦ ସେ ନିଜେ ମଧ୍ୟ ଗ୍ରହଣ କରିନଥାନ୍ତି। କାରଣ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରି ତାହାକୁ ସମସ୍ତଙ୍କୁ ବାଣ୍ଟିଥାନ୍ତି। ନିଜେ ନିର୍ଜଳ କାଷ୍ଠ ଉପବାସ ରହି ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି, ନିଜର ପତିଙ୍କର ମଙ୍ଗଳ, ସନ୍ତାନର ମଙ୍ଗଳ, ପ୍ରାପ୍ୟ ଝିଅମାନେ ଅବିବାହିତ ଉପଯୋଗ୍ୟା, ସେମାନେ ସୁନ୍ଦର ପତି ପାଇବା ପାଇଁ। ଏ ସମସ୍ତ ଦର୍ଶନ ସାରା ସଂସାରର ମଙ୍ଗଳ ଏବଂ ନିଜ ପରିବାରର ମଙ୍ଗଳ ଉଦ୍ଦେଶ୍ୟରେ ଏହି ବ୍ରତଟି ସେମାନେ କରିଥାନ୍ତି। ଏହି ବ୍ରତକୁ ଯେଉଁମାନେ ଅବମାନନା କରନ୍ତି, କୁହାଯାଏ ଯୁଗେ ଯୁଗେ ବୈଧବ୍ୟ ଯନ୍ତ୍ରଣା ଭୋଗ କରନ୍ତି। ଯେଉଁମାନେ ନିଷ୍ଠାର ସହିତ ଏହି ବ୍ରତଟିକୁ ପାଳନ କରନ୍ତି, ସେମାନେ ଶିବଲୋକ ପ୍ରାପ୍ତି ହୁଅନ୍ତି। ଦର୍ଶକ ବନ୍ଧୁ, ଇଏ ଗଲା ତ ତୃତୀୟ ଦିନର ଉତ୍କଳୀୟ ପରମ୍ପରା ଏବଂ ସୁନ୍ଦର କଥା ଆସେ ଶ୍ରୀମନ୍ଦିରରେ ପ୍ରତିପଦା ଦିନ, ଭାଦ୍ରବ ଶୁକ୍ଳପକ୍ଷ ପ୍ରତିପଦା ଦିନ, ଯାହାକୁ ମାଟି ମଣ୍ଡପ ସାହି ଲୋକେ ପ୍ରସ୍ତୁତ କରିଥାନ୍ତି। ଭାଦ୍ରବ ମାସର ତୃତୀୟା ଯେଉଁ ନୀଳା ଶ୍ରୀମନ୍ଦିରରେ ହୁଏ, ତାହା ହରଚଣ୍ଡୀ ସାହି ଲୋକମାନେ ପ୍ରସ୍ତୁତ କରିଥାନ୍ତି। ତାହାକୁ ନିପୁଞ୍ଜ ନୀଳା କୁହାଯାଏ ଏବଂ ଏହି ଭାଦ୍ରବ।